ରୋଷେଇଶାଳ ସମ୍ଭାଳିଥିବା ଓଡ଼ିଆ ଘରର ଏହି ବୋହୂ ଏବେ ସାଉଁଟୁଛନ୍ତି ପୁଳା ପୁଳା ପ୍ରଶଂସା। ସ୍ୱାମୀ ସନ୍ତାନ ଓ ସଂସାର ସହିତ ମୂଲ୍ୟପୂର୍ଣ୍ଣ ସମୟ ବିତାଇବା ସହିତ ଓଡ଼ିଶା ବାଇକ୍ ରାଣୀ ନାଁରେ ସଂଗଠନ ଗଢ଼ି ବାଇକ୍ ଚାଳନା ଓ ସଡ଼କ ସୁରକ୍ଷା ଦିଗରେ କାମ କରି ପାଇଛନ୍ତି ସୁନାମ। କେବେ ଶାଢ଼ୀ ଗହଣା ପିନ୍ଧି ଗୃହଲକ୍ଷ୍ମୀର ଶୋଭା ବଢ଼ାଇଛନ୍ତି ତ କେବେ ସ୍ୱାମୀଙ୍କ ବନ୍ଧୁ ସାଜି ଦେଇଛନ୍ତି ପରାମର୍ଶ। ଘରର ସାଜସଜ୍ଜା, ଫୁଲଗଛର ଯତ୍ନ ଓ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱକୁ ବି ଅବହେଳା କରିନାହାନ୍ତି। ଅମିତା କହନ୍ତି, ପିଲାଙ୍କ ପରୀକ୍ଷା ଥିଲେ ମୁଁ ବାହାରକୁ ଯିବା ଯୋଜନା ସେ ଅନୁସାରେ କରେ ଓ ରବିବାର ବାହାରକୁ ଯିବାର ଥିଲେ ପୂର୍ବଦିନ ଜଳଖିଆ ପ୍ରସ୍ତୁତ କରି ଯାଇଥାଏ, ଯେଭଳି ସକାଳ ଜଳଖିଆ ଠିକ୍ ଭାବେ କରିପାରିବେ। ଘରୁ ସହଯୋଗ ମିଳୁଥିବାରୁ ମୁଁ ଏଭଳି କାମ ଭଲରେ କରିପାରୁଛି ଓ ଓଡ଼ିଶା ପାଇଁ ବିଶ୍ୱସ୍ତରରେ ପ୍ରତିନିଧିତ୍ୱ କରିପାରୁଛି। ବାଇକିଂ କମ୍ୟୁନିଟିରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଅଲ୍ ଓଭର ୱାର୍ଲ୍ଡ। ବା ହେଲା ପରେ ଏଇଟା ପ୍ୟାସନ୍ ଯଦି ଆପଣ ନେଉଛନ୍ତି, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ 15-20 ଦିନ ପାଇଁ ବାହାର ଯାଉଛନ୍ତି, ପଛରେ ଆପଣଙ୍କୁ ସପୋର୍ଟ ନା ହେଲେ ଆପଣ କରିପାରିବେନି। ପିଲାମାନଙ୍କୁ ଦେଖିବାର ଅଛି। ସୋ ମୁଁ ଯାହା ବି ଜର୍ଣ୍ଣି କରେ, ମୁଁ ଏଇଟା ଦେଖିକି ଯାଏ କି ପିଲାମାନଙ୍କର ଏକ୍ଜାମ୍ ପଡ଼ୁନି। ଏକ୍ଜାମ୍ ହେଲେ ମୁଁ ସେଇଟା ସାର୍ ଦେଇକି, ନା ହେଲେ ତା ପୂର୍ବ କରିଦେଇକି ମୁଁ କିଛି ବି ଆଡ଼ଜଷ୍ଟ କରିକି ଯାଏ। ଏକ୍ଜାମ୍ ଟାଇମ୍ରେ ମୁଁ ପିଲାମାନେ ସାଙ୍ଗରେ ହିଁ ରହେ। ଆଉ ମୋ ଶାଶୁ ଶ୍ୱଶୁର ବି ବହୁତ ଇଏ ପ୍ରାଉଡ଼୍ ଫିଲ୍ କରନ୍ତି। କେବେ ସଡ଼କ ସୁରକ୍ଷା ସଚେତନତା ତ କେବେ ଲମ୍ବା ବାଇକ୍ ଯାତ୍ରା କରି ରାଜ୍ୟ ତଥା ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅମିତା। ଏଥିପାଇଁ ତାଙ୍କୁ ଅନେକ ମାନପତ୍ର ଓ ମେଡାଲ ମିଳିଛି। ରୋଟାରୀ କଳିଙ୍ଗ, କଳିଙ୍ଗ ମଟର ସ୍ପୋର୍ଟସ୍ କ୍ଲବ, ଲାୟନ୍ସ କ୍ଲବ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରଦାନ କରାଯାଇଛି ପ୍ରଶସ୍ତିପତ୍ର। ଏସବୁ ପ୍ରମାଣପତ୍ରକୁ ସେ ଯତ୍ନର ସହିତ ସାଇତି ରଖିଛନ୍ତି। କାନ୍ଥରେ ଟଙ୍ଗା ଯାଇଥିବା ଫଟୋଗୁଡ଼ିକ ବଖାଣୁଛନ୍ତି ତାଙ୍କର ସାହସିକତାର କଥା। ଅମିତା କହନ୍ତି, ମୁଁ ସପ୍ତମ ଶ୍ରେଣୀରେ ଥିବାବେଳେ ମୋ ବାପାଙ୍କ ବଜାଜ ଚେତକ ସ୍କୁଟରରୁ ଗାଡ଼ି ଚଳାଇବା ଶିଖିଥିଲି। 2015 ପରଠାରୁ ସମସ୍ତ ପ୍ରକାରର ଗାଡ଼ି ଚଳାଇପାରୁଛି। ଏହା ପଛରେ ମୋ ବାପା, ମା ଓ ମୋ ସ୍ୱାମୀଙ୍କ ସହଯୋଗ ରହିଛି। ମୋ ମା ଏମିତି ଜଣେ ମା ଥିଲେ ଯିଏକି ମୋର କୌଣସି କାମ କରିବାକୁ ରୋକିନି। ଏବେ ମୋ ସ୍ୱାମୀ ମୋତେ ସହଯୋଗ କରୁଛନ୍ତି। ଅମିତାଙ୍କ ସ୍ୱାମୀ କହିଛନ୍ତି ଯେ ଝିଅମାନଙ୍କୁ ସ୍ୱାଧୀନତା ଦେଲେ ସେମାନେ ଆଗକୁ ଯାଇପାରିବେ। ମୋ ପତ୍ନୀ ଜଣେ ଭଲ ପରିଚାଳକ, ଘର କାମ ଓ ବାହାର କାମକୁ ବେଶ ସନ୍ତୁଳନ ରକ୍ଷା କରିଥାନ୍ତି। ମୋ ମା ନାହାନ୍ତି, ଲେଟ୍ ସୁନାନା ଦେବୀ ମୁଁ କହିବି କି ସେ ଗୋଟେ ଏମିତି ମା ହେଇଥିଲା କି ମୋତେ କେବେ ବି କିଛି କରିବା ପାଇଁ ରୋକିନି। ଖାଲି ସେ ମୋତେ ତାକୁ ଭୟ ରହିବ କି ମୁଁ ପରିଯିବନି। ଯେମିତି ସେ ସଦାବେଳା ମୁଁ ଯେବେ ବି ଜର୍ଣ୍ଣି ଷ୍ଟାର୍ଟ କରିବି, ସେ କହିବ ମୋତେ ଡେଲି ତମେ ଭିଡ଼ିଓ କଲ୍ କରିକି ମୋତେ ଦେଖାଇଥିବ। ଏବେ ତ ସେ ନାହିଁ, ବହୁତ ଖୁସି ହେଇଥାନ୍ତା। ବହୁତ ଭାରି ଖୁସି ଲାଗୁଛି, କାହିଁକିନା ଆଜିକାଲି ମାନେ ଯେଉଁ ଟ୍ରେଣ୍ଡ ହେଇଗଲାନି, ଯେଉଁ କି ଝିଅମାନେ କିଛି କରିପାରିବେନି, ଲୋକ ଭାବୁଛନ୍ତି ଝିଅମାନେ କରିପାରିବେନି, କିନ୍ତୁ ମୁଁ ତାଙ୍କୁ ପୁରା ଫ୍ରିଡମ୍ ଦେଇଛି। ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ପ୍ଲସ୍ ତାଙ୍କର ଯାହା ଇଚ୍ଛା ହେଉଛି କରୁଛି, ମୁଁ ସବୁବେଳେ ତାଙ୍କୁ ସପୋର୍ଟ କରେ। ସେ ମାନେ ଘର ଟାଇମ୍ରେ ଘର କାମ କରିବେ, ମାନେ ତାଙ୍କର ଏଇଟା ହେଉଛି, ସେ ସବୁବେଳେ ଟାଇମ୍କୁ ବାହାର ମ୍ୟାନେଜମେଣ୍ଟ ତାଙ୍କର ବହୁତ ବଢ଼ିଆ। ପାଦରେ ଜୋତା ଆଉ ମୁଣ୍ଡରେ ହେଲମେଟ, ଆପାଦ ମସ୍ତକ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଘରୁ ପାଦ କାଢ଼ିଛନ୍ତି ଅମିତା। ପ୍ରସ୍ତୁତ ଅଛି ନିଜର ଏହି ବିଶ୍ୱସ୍ତ ବାଇକ୍। ଏହି ଗାଡ଼ିରେ ସବାର ହୋଇ ଅମିତା ପାଣିରେ ଡୁବି ଯାଇଥିବା ସଡ଼କ ଓ ବାଲିରେ ପୋତି ହୋଇ ପଡ଼ିଥିବା ରାସ୍ତାରେ ଯିବେ। ସମୁଦ୍ର ପତନଠାରୁ 8000 ଫୁଟ ବିପଦ ସଂକୁଳ ସଡ଼କ ଉପରେ ମହିଳା ଚାଳକ ଭାବେ ପ୍ରଥମ ଗଡ଼ିବ ତାଙ୍କର ବାଇକ୍। ଓଡ଼ିଶାରୁ ଏକମାତ୍ର ମହିଳା ଭାବରେ ସେ ବାଇକ୍ ଚଳାଇ ଶ୍ରୀନଗରରୁ ମନାଲି ଯିବେ। ଏଥିରେ ଦେଶରୁ ଆଉ 15 ଜଣ ମହିଳା ବାଇକ୍ରେ ଯୋଡ଼ି ହେଉଥିବା କହିଛନ୍ତି ଅମିତା। ଅଗଷ୍ଟ 3ରୁ ଶ୍ରୀନଗରରୁ ଯାତ୍ରା ଆରମ୍ଭ ହେବ ଓ 14ରେ ମନାଲିରେ ଶେଷ ହେବ ବୋଲି ସେ କହିଛନ୍ତି। ସଡ଼କ ସୁରକ୍ଷାର ଫୋକସ୍ ରହିବ ଏଥିରେ। ଓଡ଼ିଶାରୁ ସେଇଟା ମୁଁ ମାର୍କ କରିବାକୁ ଯାଉଛି କି ମୁଁ ଯାଇକି ଗୋଟେ ସେଇଠି କରିକି ଆସିବି, ଓଡ଼ିଶା ବାଇକର୍ଣ୍ଣୀର ନାଁ କରିକି ଆସିବି, ଓଡ଼ିଶାର ନାଁ କରି ଦେଇକି ଆସିବି କି ଗୋଟେ କେହି ବି ତ ଓଡ଼ିଶାରୁ ଆସିକି ସେ ଚ୍ୟାଲେଞ୍ଜିଂ ଜବ୍ଟା ପୁରା କଲେ, ତ ସେ ମୋର ପ୍ରାୟୋରିଟି ହେଉଛି, ଷ୍ଟେଟ୍ ଇଜ୍ ମାଇ ପ୍ରାୟୋରିଟି, ସେଇପାଇଁ ମୁଁ ଯାଉଛି। ସାହସିକ ଏହି ଯାତ୍ରାରେ ଅମିତା ସଫଳ ହୁଅନ୍ତୁ ଓ ମହିଳା ସଶକ୍ତିକରଣରେ ନୂଆ ଏକ ଅଧ୍ୟାୟ ଜୁଡ଼ନ୍ତୁ, ଏହା ହିଁ ଅର୍ଗସ୍ର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।